ରାଜାର ରାଣୀ ହେବା ପାଇଁ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଶୁଣ, ତୁ ଯେଉଁ କଥା ଗୁଡ଼ାକ କହୁନୁ କି, ବୁଝିଲୁ କି, ତୁ ଯେଉଁ କଥା ଗୁଡ଼ାକ କହୁଛୁ, କେଉଁ ରାଜା ତୋର ଦରକାର ନାହିଁ। ଆଉ ଯଦି ଦରକାର ନାହିଁ, ତୁ ଏତେ ଡେଙ୍ଗୁରା ବାଡ଼ିକି କ'ଣ ପାଇଁ କହୁଛୁ ଲୋ? ଡେଙ୍ଗୁରା କାଇଁ ବାଡ଼ଉଛୁ? ଡେଙ୍ଗୁରା ବାଡ଼େଇ ଦେଲେ ତୋତେ ଜାଣିବେ ଯେ ନା, ଇଏ ପୁରା ରାଣୀଟା। ହଁ। କାହିଁ କହିଲୁ? ମୋ ବାପା ମା ମତେ ତାଙ୍କ ରାଜ୍ୟର ରାଣୀ କରିକି ରଖିଛନ୍ତି। ତ ଘରେ ତୋ ବାପା ମା ତୋତେ ରାଣୀ ଭଳିଆ ରଖିଛନ୍ତି। ହଉ, ରଖନ୍ତୁ, କିଛି ଅସୁବିଧା ନାହିଁ। ତୁ ଏତେ ପବ୍ଲିକରେ ଆସିକି ଶୋ କରି କହନି। ହନେଇଲୁ, କିଛି ଲାଭ ନାହିଁ। ତୁ ତୋ ବାପା ମାଆଙ୍କ ପାଖରେ ରାଣୀ ଭଳିଆ ରହ। ସବୁ ଯଦି ଚାହାନ୍ତି, ତାଙ୍କ ବାପା ମାଆଙ୍କ ପାଖରେ ବି ରାଣୀ ଭଳିଆ ରହନ୍ତୁ। ଆଉ ତୁ କ'ଣଟା ଅଧିକଟା କହିଦେଲୁ ଯେ? ଓ, କ'ଣଟା ଅଧିକଟା କହିଦେଲୁ? ତମ ଘର କ'ଣ ମହଲା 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 ଚାଲିଛି କି ଲୋ? କିଏ ଦବ, କିଏ ଦବ ରେ? ବାପା ମାଆଙ୍କୁ ଯେଉଁ ରେସପେକ୍ଟ ଦେଉନୁ କି, ରେସପେକ୍ଟଟା ଟିକେ ସମ୍ଭାଳିକି ରଖେ। ସୋସିଆଲ ମିଡ଼ିଆରେ ଯେଉଁ ଆମର ସବୁ ପିଲାମାନେ ଅଛନ୍ତି, ଭାରି ବୁଝିଲା ପିଲା ଗୁଡ଼ାକ, ସମ୍ଭାଳିକି ରହ ଟିକେ। କହିଲା କ'ଣ ନା ରାଣୀ ଭଳିଆ ଅଛି। ଆଉ ରାଣୀ କାହାକୁ କୁହନ୍ତି ଜାଣିଛୁ? କହିଲା କ'ଣ ନା ରାଣୀ। ଗୋଟେ ଗଗଲାସ ମାଡ଼ କରି, ବୋପାଲ, କି ରଙ୍ଗ ସେଥିରେ ପୁଣି ଏତେ ଫୁଟାଣି ତମର। ମା ଲୋ ବା, କି ଲୀଳା ତମର ସବୁ।